Hello friends, welcome to my YouTube channel Bikash pharma tips. ଆପଣଙ୍କୁ ଯଦି ଗୋଡ଼ କିମ୍ବା ହାତରେ ଝିମା ଝିମା, କାଲୁଆ ଏବଂ ପୋକ ଚାଲିଲା ପରି ଅନୁଭବ ହୋଇଛି କି? ଯଦି ହଁ, ତେବେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଆମେ ଜାଣିବା ଏହା କାହିଁକି ହୋଇଥାଏ, ଏହାର କାରଣ କ'ଣ, ଏଥିରେ କ'ଣ କ'ଣ ଲକ୍ଷଣ ସବୁ ଦେଖାଯାଏ ଏବଂ ଏହାର ସଠିକ୍ ଚିକିତ୍ସା କିପରି କରାଯିବା ଉଚିତ। ଏହି ସବୁ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଜାଣିବା। ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ପ୍ରଥମେ ଆମେ ଜାଣିବା ଗୋଡ଼ ହାତ ଝିମା କହିଲେ କ'ଣ। ଯଦି ଗୋଡ଼ କିମ୍ବା ହାତରେ ନର୍ଭ ବା ସ୍ନାୟୁ ଉପରେ ପ୍ରଭାବ ପଡ଼ିଲେ ଗୋଡ଼ ହାତ ଝିମା, କାଲୁଆ ଏବଂ ଯନ୍ତ୍ରଣା ସହିତ ଜଳାପୋଡ଼ା ହେବାକୁ ଲାଗିଥାଏ, ଏହାକୁ ମେଡିକାଲ ଭାଷାରେ ନ୍ୟୁରୋପାଥି ପେନ୍ ବୋଲି କୁହାଯାଏ। ନେକ୍ସଟ ଜାଣିବା ଗୋଡ଼ ହାତ ଝିମା ହେବାର ମୁଖ୍ୟ କାରଣ କ'ଣ। ଯଦି ଆପଣଙ୍କ ଶରୀରରେ ଡାଇବେଟିସ୍ ଦୀର୍ଘ ସମୟ ଧରି କଣ୍ଟ୍ରୋଲ ନ ରହିଲେ, ଶରୀରରେ ସ୍ନାୟୁ ବା ନର୍ଭ ଗୁଡ଼ିକ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଥାଏ, ଯାହାଫଳରେ ଝିମା ଆରମ୍ଭ ହୋଇଥାଏ। ଏହାକୁ ଡାଇବେଟିସ୍ ନ୍ୟୁରୋପାଥି ବୋଲି ଆମେ କହିଥାଉ। ଏହି ରୋଗଟି ଅଧିକାଂଶ ଡାଇବେଟିସ୍ ଥିବା ବ୍ୟକ୍ତିଙ୍କଠାରେ ଅଧିକ ଦେଖାଯାଇଥାଏ। ତାହା ସହିତ ଯଦି ଶରୀରରେ ଭିଟାମିନ୍ ବି 12 ବା ମିଥାଇଲ କୋବାଲାମିନର ଅଭାବ ଯୋଗୁଁ ଗୋଡ଼ ହାତ କାଲୁଆ ଏବଂ ଝିମା ହେବାରେ ଲାଗିଥାଏ। ମେମୋରି ପାୱାରରେ ସମସ୍ୟା ଦେଖାଯାଏ, ଶରୀର ଦୁର୍ବଳ ହୋଇଥାଏ ଏବଂ ହାତ ଗୋଡ଼ ଜଳାପୋଡ଼ା ସହିତ ଛୁଞ୍ଚି ମାରିଲା ପରି ଲାଗିଥାଏ। ଯଦି ଅଧିକ ସମୟ ଧରି ବସି ରହିଲେ ଶରୀରରେ ରକ୍ତ ସଞ୍ଚାଳନ କମିବାରେ ଲାଗିଥାଏ, ଯାହାଫଳରେ ଗୋଡ଼ ହାତ ଝିମା ହେବାର ଅଧିକ ସମ୍ଭାବନା ଥାଏ। ଅଧିକ ସମୟ ଧରି ମୋବାଇଲ, କମ୍ପ୍ୟୁଟର ଏବଂ ବାଇକ୍ ରାଇଡିଂ କଲେ ରକ୍ତ ସଞ୍ଚାଳନ କମିବାରେ ଲାଗିଥାଏ, ଯାହାଫଳରେ ଅଧିକ ଝିମା ହୋଇଥାଏ। ଯଦି ଆପଣଙ୍କର ବେକ କିମ୍ବା ଅଣ୍ଟାରେ ସମସ୍ୟା, ଯେପରିକି ସର୍ଭିକାଲ ସ୍ପଣ୍ଡିଲାଇସିସ୍ ଏବଂ ସ୍ଲିପ୍ ଡିସ୍କ ଥିଲେ, ନର୍ଭ ଉପରେ ପ୍ରଭାବ ପକାଇଥାଏ, ଯାହାଫଳରେ ଗୋଡ଼ ହାତ ଝିମା ହେବାର ସମ୍ଭାବନା ଅଧିକ ଥାଏ। ଯଦି ଆପଣ ଅଧିକ ସମୟ ଧରି ଆଲକୋହଲ ଡ୍ରିଙ୍କିଂ ଏବଂ ସ୍ମୋକିଂ କରୁଛନ୍ତି, ତାହେଲେ ଶରୀରରେ ନର୍ଭ ଗୁଡ଼ିକ ଧୀରେ ଧୀରେ ଡ୍ୟାମେଜ୍ ହେବାରେ ଲାଗିଥାଏ, ଯାହାଫଳରେ ଝିମା ହେବାର ଅଧିକ ଆଶଙ୍କା ଥାଏ। ଯଦି ଶରୀରରେ ହାଇ ବ୍ଲଡ୍ ପ୍ରେସର କିମ୍ବା ହାଇ କୋଲେଷ୍ଟ୍ରଲ ରହିଲେ ମଧ୍ୟ ଗୋଡ଼ ହାତ ଝିମା ହେବାର ଆଶଙ୍କା ଅଧିକ ଥାଏ। ଅଧିକାଂଶ ଲକ୍ଷଣରେ ଗୋଡ଼ ହାତ କାଲୁଆ ବା ସେନ୍ସଲେସ୍ ହେଇଯିବା, ଝିମା ଝିମା ହେବା, ଗୋଡ଼ ହାତ ଥରିବା, ଚାଲିଲା ବେଳେ ବାଲାନ୍ସ ନ ରହିବା ଏବଂ ରାତିରେ ଅଧିକ ସମସ୍ୟା ହେବା ସହିତ ଯନ୍ତ୍ରଣା ଏବଂ ଜଳାପୋଡ଼ା ମଧ୍ୟ ହେବା, ଏହିପରି କିଛି ଲକ୍ଷଣ ଦେଖାଗଲେ ଆପଣ ତୁରନ୍ତ ଅବହେଳା ନ କରି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ନେକ୍ସଟ ଜାଣିବା ଏହାର ସମାଧାନ ଏବଂ ଚିକିତ୍ସା କିପରି କରାଯିବା ଉଚିତ। ଗୋଡ଼ ହାତ ଝିମାରୁ ରକ୍ଷା ପାଇବା ପାଇଁ ରେଗୁଲାର ଏକ୍ସରସାଇଜ କରନ୍ତୁ, ଡାଇବେଟିସ୍ ଏବଂ ବିପିକୁ କଣ୍ଟ୍ରୋଲ ରଖନ୍ତୁ, ଡାକ୍ତରଙ୍କ ପରାମର୍ଶ ଅନୁସାରେ ଭିଟାମିନ୍ ବି 12 ବା ସପ୍ଲିମେଣ୍ଟ କିଛି ବ୍ୟବହାର କରନ୍ତୁ ଏବଂ ଫିଜିଓଥେରାପି ମଧ୍ୟ କରନ୍ତୁ। ତାହା ସହିତ ଲାଇଫଷ୍ଟାଇଲକୁ ମଧ୍ୟ ଚେଞ୍ଜ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏମିତି ହେଲ୍ଥ ଏବଂ ମେଡ଼ିସିନ ସୂଚନା ବିଷୟରେ ଜାଣିବା ପାଇଁ ଆମ ସହିତ ଟଚ୍ ରୁହନ୍ତୁ। ଧନ୍ୟବାଦ।